ପରେ ଗଡୁଛି ବର୍ଷ ହେଲେ ବଦଳୁନି ଭାଗ୍ୟ କି ସୁଧୁରୁନି ଅବସ୍ଥା ଯେଉଁ ଦୁର୍ଦ୍ଦଶାକୁ ସେହି ଦୁର୍ଦ୍ଦଶା ଖଟୁନି ଅଭିଶପ୍ତ ଜୀବନର କଳା ବାଦଲ କନ୍ଧମାଳ ଜିଲ୍ଲା ବାଟଗୁଡ଼ା ପଞ୍ଚାୟତର ଡାବୁଲୁକିଆ ବାଲିଗୁଡ଼ା ଉପଖଣ୍ଡ ସଦର ମହକୁମାରୁ ମାତ୍ର 17 କିଲୋମିଟର ଦୂରରେ ଏହି ଗାଁ ବିକାଶ କ'ଣ ଜାଣିଲେ ନାହିଁ 38 ଆଦିବାସୀ ପରିବାର ବଞ୍ଚିବା ପାଇଁ ଏମାନେ ସମ୍ପୂର୍ଣ୍ଣ ବଣ ଉପରେ ନିର୍ଭର ଦେଖନ୍ତୁ ଏ ଦୃଶ୍ୟ ଘଞ୍ଚ ଜଙ୍ଗଲ ପାହାଡ଼ ଭିତରେ ବିପଦପୂର୍ଣ୍ଣ ରାସ୍ତା ଖାଲ ଢିପ ଗୋଡ଼ି ପଥର ଭର୍ତ୍ତି ସାଇକେଲ ଯିବା ତ ଦୂରର କଥା ଚାଲିକି ଯିବା ବି ମୁସ୍କିଲ ଜରୁରୀକାଳୀନ ପରିସ୍ଥିତିରେ ଆମ୍ବୁଲାନ୍ସ କି ଦମକଳ ଗାଡ଼ି ଯିବା ଆସିବା ସ୍ୱପ୍ନ ପାଲଟେ ମେଡିକାଲ ଯିବା ପାଇଁ ରୋଗୀ ଗର୍ଭବତୀଙ୍କୁ ଖଟିଆ ସାହା ଆଉ ଡାବୁଲକିଆ ଗ୍ରାମରେ ମୁଁ ଆଶା ହେଇକି ଅଛି ଆଉ ଆମର କିଛି ସୁବିଧା ନାହିଁ ଆଉ ପିଲାମାନେ ଜ୍ୱର ହେଲା ଆମେ ଭୂଇଁକି ନେଉଛୁ ଆଉ ଗର୍ଭବତୀ ମା ମାନେ ଡେଲିଭରି ସମୟରେ ଆମର କିଛି ଆମ୍ବୁଲାନ୍ସ ଆସିପାରୁନାହିଁ 108 ମଧ୍ୟ ଆସିପାରୁନାହିଁ ସେଥିପାଇଁ ଆମେ ଭୂଇଁକି ନେଉଛୁ NH ରାସ୍ତା ଠାରୁ 4 କିଲୋମିଟର ଦୂର ଏଥିରେ ଗମନାଗମନ ପାଇଁ ବହୁତ ଅସୁବିଧା ଯେଉଁଠିକି ଚାଲିକି ଆସିବା ତା ବହୁତ କଷ୍ଟ ଯାହାଫଳରେ ଆମର MDM ମଧ୍ୟ ସେ ନିକଟସ୍ଥ 4 କିଲୋମିଟର ଦୂରରେ ଗଦରଙ୍ଗୀ ଆଉଚ ପ୍ରାଥମିକ ବିଦ୍ୟାଳୟରେ ଚାଉଳ ରଖାଉଛି ମାଆମାନେ ନିଜେ ଭୂଇଁକି ଆଣୁଛନ୍ତି ସେହିପରି ପାଣି ଟୋପାଏ ପାଇଁ ଏମାନଙ୍କୁ କରିବାକୁ ପଡ଼େ ସଂଘର୍ଷ ଗାଁରେ 2ଟି ନଳକୂପ ହେଲେ ପିଇବା ଯୋଗ୍ୟ ପାଣି ବାହାରେନି ଫଳରେ ନାଳ ଚୁଆ ପାଣି ଆଣି ପିଉଛନ୍ତି ଗ୍ରାମବାସୀ ସେହିପରି ଗାଁରେ କାହାର ବି ଜମି ବାଡ଼ି ପଟା କି ଜାତି ପ୍ରମାଣପତ୍ର ନାହିଁ ଶିକ୍ଷାରୁ ବଞ୍ଚିତ କୁନି କୁନି ପିଲା ଜିଲ୍ଲା ପ୍ରଶାସନ ନିକଟରେ ଗୁହାରି କରିଥିଲେ ବି 60 ବର୍ଷର ସମସ୍ୟା ଆଜି ଯାଏଁ ସମାଧାନ ହେଉନି ରାସ୍ତା ପାଇଁ ବୋଲିକି ଆମେ ଏମଏଲକୁ ଏମ୍ପିକୁ ଆଉ ବ୍ଲକରେ ବିଡିଓକୁ କଲେକ୍ଟରକୁ ଆଉ ସବ୍ କଲେକ୍ଟରକୁ ସବୁ ଦେଇସାରିଛୁ କାର୍ଯ୍ୟପତ୍ର ରାସ୍ତା କରାଯାଉ ବୋଲିକି କିନ୍ତୁ କେହି ଆଉ ସରକାରଙ୍କ ଥ୍ରୁରୁ ଆଉ ବଡ଼ ବଡ଼ ନେତାମାନେ ବି ସେ ରାସ୍ତା ପାଇଁ କିଛି ଆଉ ଷ୍ଟେପ୍ ନେଇନାହାନ୍ତି ଆମ ଡାବୁଲଗିଆ ଗ୍ରାମରେ 38 ପରିବାର ଅଛୁ ତାଙ୍କ ଭିତରେ କାହାର ଜମିପଟା କଣ୍ଡେ ନାହିଁ ଆମେ ପାଠ ପଢ଼ିବା ପିଲାମାନେ ଆମେ ଜାତି ସାର୍ଟିଫିକେଟ୍ ପାଇପାରୁନୁ ଜମିପଟା ଇଏ ଯୋଗୁଁ ତ ସେଇଥିପାଇଁ ସେଇଠି ଆମ ହେଡ଼ମାଷ୍ଟରମାନେ ଜାତି ସାର୍ଟିଫିକେଟ୍ ମାଗୁଛନ୍ତି ଜାତି ସାର୍ଟିଫିକେଟ୍ ପାଇଁ ଆମେ ଆମର ଟାଇପେନ୍ ବି ପାଇପାରୁନୁ ଆମ ଗାଁରେ ନଳକ ଅଛି ସାର୍ ଭଲ ପାଣି ଆସୁନାହିଁ ଖାଲି ତେଲିଆ ପାଣି ଆସୁଛି ତାପରେ ଆମେ ପିଇବା ପାଇଁ ପାଉନୁ କି ଗାଧୋଇବା ପାଇଁ ପାଉନୁ ସେ ବର୍ଷା ହେଉଛି ନାଳରେ ଆସୁଛନ୍ତି ବୋଲି ଆମେ ସେ ନାଳ ପାଣି ଗାଧୋଉଛୁ ଆଣୁଛୁ ରୋଷେଇ କରୁଛୁ ଯେ ଡବ୍ଲୁକିଆ ମୌଜା ଲୋକଙ୍କୁ ଆମର FRA ଟାଇଟଲ୍ ହୋଲ୍ଡର ହିସାବରେ ପଟ୍ଟା ମଧ୍ୟ ଆମକୁ ଦିଆଯାଇଛି 17 ମସିହା ପରଠୁ ଏବଂ ସେଇଟା ରିଜର୍ଭ ଫରେଷ୍ଟ ଅଣ୍ଡର୍ରେ ଆସୁଛି ତେଣୁ ରିଜର୍ଭ ଫରେଷ୍ଟ ଅଣ୍ଡର୍ ଆସିଲେ ତାକୁ ଗୋଟେ ରେଭିନ୍ୟୁ ଭିଲେଜ୍ ଡିକ୍ଲେୟାର୍ କରିବା ପାଇଁ ଆମର ଯାହା ପ୍ରୋଟୋକଲ୍ ବା ପ୍ରୋସିଜର୍ ଅଛି ତାକୁ ଫଲୋ କରାଇ କରାଯିବ କିନ୍ତୁ ତାଙ୍କ ଯେଉଁ ଅନ୍ତେବାସୀମାନେ ଯେଉଁଠି ରହୁଛନ୍ତି ଯେଉଁମାନେ ଅଧିବାସୀ ସେ ଅଧିବାସୀମାନଙ୍କୁ ଆମର FRA ଅନୁସାରେ ପଟ୍ଟା ମଧ୍ୟ ଦିଆଯାଇଛି ଦେଖିବାକୁ ଅପେକ୍ଷା ରହିଲା ଖବର ପ୍ରସାରଣ ପରେ ସ୍ଥାନୀୟ ପ୍ରଶାସନ କେବେ ଖବର ଉପରେ ପ୍ରାଧାନ୍ୟ ଦେଉଛନ୍ତି କନ୍ଧମାଳ ଜିଲ୍ଲା ବାଟାଗୁଡ଼ା ପଞ୍ଚାୟତ ଡବୁଲକିଆ ଗାଁରୁ ରାମାନନ୍ଦ ଘଡ଼େଇ ଅର୍ଗସ୍ ନ୍ୟୁଜ୍ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ